ଏଇଟା ଜଗନ୍ନାଥ ମୋର ଯୋଉଠି କରିବି ଚ୍ୟାନେଲକୁ ପ୍ରଥମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେକେଣ୍ଡ ଇୟର ଆଧ୍ୟାତ୍ମିକ ଭିତ୍ତି କହିଲେ ରତ୍ନଙ୍କର ଭକ୍ତି ବିଷୟରେ କିଛି ଜାଣିବା। ସେଇ ପାଠଟା ଦେଖନ୍ତୁ ଭିଡ଼ିଓଟି ତୃତୀୟ ଅଧ୍ୟାୟ। ପାଠଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଲେଖକଙ୍କ ବିଷୟରେ ଜାଣିନେବା। ରତ୍ନଙ୍କର ଭକ୍ତିଙ୍କ ବିଷୟରେ ଶେଷ ଆଡ଼ିଛି। ରତ୍ନଙ୍କର ପତି 1890 ରୁ 1996 ପର୍ଯ୍ୟନ୍ତ ସେ 1890 ଜନ୍ମଗ୍ରହଣ କରିଥିଲେ। 1969 ସେ ମୃତ୍ୟୁବରଣ କରିଥିଲେ। କଟକର ତୋରବା ଦର୍ଶନ ଶାସ୍ତ୍ର ଅଧ୍ୟାପକ ରତ୍ନାକର ପତି ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଇତିହାସରେ ଏକ ସୁପରିଚିତ ନାମ କରିଥିଲେ। ସେ କଣ ଥିଲେ? ଦର୍ଶନଶାସ୍ତ୍ରର ଅଧ୍ୟାପକ ହୋଇ ରତ୍ନାକର ପତି ସେ ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଇତିହାସରେ ଏକ ସୁପରିଚିତ ନାମ କରିଥିଲେ। ଜୀବନ ଓ ଯୋଗ ସମ୍ପର୍କୀୟ ଜଟିଳ ବିଷୟ ସମୃଦ୍ଧ ତଥ୍ୟର ଦାର୍ଶନିକ ବିଶ୍ଳେଷଣ ତାଙ୍କ ପ୍ରବନ୍ଧର ଆଭିମୁଖ୍ୟ କଣ ଥିଲା ନା ଜୀବନ ଜଗତ ସମ୍ପର୍କୀୟ ନାନା ଜଟିଳ ବିଷୟ ସମ୍ବଳିତ ତଥ୍ୟର ଦାର୍ଶନିକ ବିଶ୍ଳେଷଣ ତାଙ୍କ ପ୍ରବନ୍ଧର ଆଭିମୁଖ୍ୟ ଥିଲା। ନୈତିକତା, ଆଧ୍ୟାତ୍ମିକତା, ପାରମ୍ପରିକତା, ଆଦର୍ଶବାଦିତା ତଥା ନ୍ୟାୟ ଓ ନିଷ୍ଠତାର ସ୍ୱାଦ ଭରି ଦେବାରେ ଲେଖକ ସଚେଷ୍ଟ। ଏଗୁଡିକ ସବୁ ପଢିବ। ତାପରେ ତା ବିଷୟରେ ସମସ୍ୟାର ସୁଖ ବିନାଶ ସହ ସାବଧାନ ପାଇଁ ଶୁକ୍ର ଇଙ୍ଗିତ ପ୍ରଦାନରେ ଏହି ପ୍ରାପିକ ବେଶ ଆଗ୍ରହୀ। ସମସ୍ୟା ଯୁକ୍ତିଯୁକ୍ତ ସମାଧାନ ପନ୍ଥା ନିର୍ଦ୍ଧାରଣ କରିବା ପାଇଁ ସେ ଯେଉଁ ପ୍ରସଙ୍ଗମାନ ଉଦ୍ଧାର କରନ୍ତି ତାହା ତାଙ୍କ ବହୁଶାସ୍ତ୍ର ଅଧ୍ୟୟନର ଫଳଶ୍ରୁତି। ମାନସିକ ଶୁଦ୍ଧତା ଓ ଉତ୍ଥାନ ପାଇଁ ଉଦ୍ଦିଷ୍ଟ ତାଙ୍କର ପ୍ରବନ୍ଧଗୁଡ଼ିକ ଅତ୍ୟନ୍ତ ଉପାଦେୟ। ଅଧ୍ୟାପକ ଘେନି ରଚନା କରିଥିବା ପ୍ରବନ୍ଧଗୁଡ଼ିକ ବେଶ ପ୍ରକାଶ ପ୍ରଥମ ଭାଗ ଓ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ ନାମକ ଗ୍ରନ୍ଥଦ୍ୱୟରେ ସଂକଳିତ ହୋଇଛି। ପାଠ ବିଷୟରେ ଟିକେ ଜାଣିବା। ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଛି। ଆଧ୍ୟାତ୍ମ ଶବ୍ଦଟି ଦୁଇଟି ଅର୍ଥ କଣ? ଆଧ୍ୟାତ୍ମ ଦର୍ଶନ ସୁଖ ଦୁଃଖ ବିଭାଗ ସମ୍ପର୍କରେ ଓ ସାଂଖ୍ୟ ଦର୍ଶନ ସୁଖ ସମ୍ପର୍କରେ ଏହାର ଗୋଟିଏ ଅର୍ଥ ଦେଖିବାକୁ ମିଳେ। ଉଭୟ ଦର୍ଶନରେ ଦୁଃଖକୁ ଆଧୁନିକ ଆଧ୍ୟାତ୍ମିକ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିବା ବେଳେ ଆଉ ଅଦ୍ବୈତ ଦୁଃଖକୁ ଦେବତା ବା ଦୈବୀ ଶକ୍ତି ଦୁଃଖ ଯୁଗ ଆଉ ବେଦାନ୍ତ ଦର୍ଶନ ସୁଖ ଦୁଃଖ ବିଭାଗ ସମ୍ପର୍କ ଯୋଉ ସାଂଖ୍ୟ ଦର୍ଶନ ମିଳେ ତାକୁ କୁହାଯାଏ ସାଂଖ୍ୟ ଦର୍ଶନ। ତାପରେ କହିଛି ନା ଦେବତା ବା ଦୈବୀ ଶକ୍ତି ଦୁଃଖ ସେଟା ଅଦ୍ବୈତ ଦୁଃଖ ଶକ୍ତିଶାଳ। ବହିର୍ଜଗତର ପୃଥିବୀ ଆଦି ପଞ୍ଚମହାଭୂତରେ ଘଟିତ ବସ୍ତୁ ମାନଙ୍କର ସ୍ପର୍ଶରୁ ଯେଉଁ ଦୁଃଖ ମିଳେ। ବହିର୍ଜଗତ ବାହାର ଜଗତର ପୃଥିବୀ ମଧ୍ୟରେ ଯେଉଁ ପଞ୍ଚମହାଭୂତ ମାନଙ୍କର ଘଟିତ ବସ୍ତୁ ମାନଙ୍କର ସ୍ପର୍ଶରେ ଯେଉଁ ଦୁଃଖ ମିଳୁଛି ତାହା ହେଉଛି ଆଧ୍ୟୈତିକ ଦୁଃଖ। ଯେଉଁ ଦୁଃଖ କେବଳ ଭକ୍ତାର ଦେହ ଓ ମନରୁ ଜାତ ହୁଏ, ଯେଉଁ ଦୁଃଖ ଭକ୍ତାର ଦେହ ଆଉ ମନରୁ ଜାତ ହେଉଛି ତାକୁ କୁହାଯାଏ ଆଧ୍ୟାତ୍ମିକ ଦୁଃଖ। ଆଧ୍ୟାତ୍ମିକ ଦୁଃଖ କଣ? ଏ ସମ୍ପର୍କରେ ଆଧ୍ୟାତ୍ମିକ ଶବ୍ଦଟିର ଅର୍ଥ କଣ ନା ଜୀବାତ୍ମା ସଂକ୍ରାନ୍ତ। ଯାହାର ଅର୍ଥ ହେଉଛି କଣ ନା ଜୀବାତ୍ମାର ଶାରୀରିକ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ ହେଉଛି ତାହା କୁହାଯାଏ ଜୀବାତ୍ମା ସଂକ୍ରାନ୍ତ। ଏହାର ଆଉ ଗୋଟେ ଅର୍ଥ ଅଛି କଣ ନା ପରମାତ୍ମାଶ୍ରୟୀ, ଯାହା ପରମାତ୍ମା ବା ଐଶୀ ଶକ୍ତି ସହିତ ସମ୍ପୃକ୍ତ। ଏ ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦ ବିପରୀତ। ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତ ଯେଉଁ ବ୍ୟାପାର ମାନ ଘଟେ ସେସବୁ ଏହି ଅର୍ଥରେ ଆଧ୍ୟାତ୍ମିକ। ଉଦାହରଣ ସ୍ୱରୂପ ଆମେ ଯଦି କହୁ ଏହି ବିଶ୍ୱର ମୂଳରେ ଏକ ଅଦ୍ୱିତୀୟ ଚିତ୍ ଶକ୍ତି ବା ଆତ୍ମଶକ୍ତି ବିଦ୍ୟମାନ ରହି ତତ୍ରସ୍ଥ ଯାବତୀୟ ବିଭାଗ ବିଭିନ୍ନ ଭାବରେ ପ୍ରକାଶମାନ ହେଉଛି, ତାହେଲେ ଆମର ମତ ଏହି ଅର୍ଥରେ ଆଧ୍ୟାତ୍ମିକ ବୋଲି କହିବାକୁ ହେବ। ମାତ୍ର ଯଦି ଆମେ କହିବା ଯେ ଏହି ବିଶ୍ୱଜଗତ ନିର୍ଜୀବ ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁମାନଙ୍କ ଉଦ୍ଦେଶ୍ୟମାନ ଅନିୟନ୍ତ୍ରିତ ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ
ହୋଇଅଛି ଏବଂ ଜୀବ ମାତ୍ରେ ସେମାନଙ୍କ ଉକ୍ତ ଗତି ଓ ମିଳର ଫଳ ତାହେଲେ ଆମର ମତଟି ଜଡ଼ବାଦ ବା ଭୌତିକବାଦ ହେବ। ଇମ୍ପୋର୍ଟାଣ୍ଟ ଏଥିମଧ୍ୟରେ କହିଲୁ ଆଧ୍ୟାତ୍ମିକ ଶବ୍ଦ ପ୍ରଧାନତଃ ଦୁଇଟି ଅର୍ଥରେ ବ୍ୟବହୃତ। ଏଥିରେ ନା ଦୁଇଟି ଅର୍ଥରେ ଦୁଇଟି ଆଧ୍ୟାତ୍ମିକ ଶବ୍ଦଟି ଦୁଇଟି ଅର୍ଥ କଣ ନା ସାଂଖ୍ୟ ଦର୍ଶନ କଣ ଆଉ ଗୋଟେ କଣ କହିଥିଲି ବେଦାନ୍ତ ଦର୍ଶନ ସାଂଖ୍ୟ ଦର୍ଶନ କଣ ବେଦାନ୍ତ ଦର୍ଶନ ଦୁଃଖ କଣ ସାଂଖ୍ୟ ଦର୍ଶନ ଦୁଃଖ କଣ ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଆକୁ ଦେବୀ ଶକ୍ତି ଗୁଡ଼ିକୁ ଏଟା ଦେବର ଯୋଉ ଶକ୍ତି ମିଳେ ତାକୁ ଦେବତା ବା ଦୈବ ଶକ୍ତି ମିଳେ ତାକୁ ଦୁଃଖ ବୋଲି କୁହାଯାଏ। ଏଟା ଇମ୍ପୋର୍ଟାଣ୍ଟ ଆଧ୍ୟାତ୍ମିକ ଅର୍ଥ ହଉଛି ତାପରେ କହିଛି ଯାହା ଆତ୍ମାକୁ ଅଧିକାର କରି ରହିଅଛି ଯାହା ଆତ୍ମାଶ୍ରୟ ଯାହା ଆଧ୍ୟାତ୍ମିକ ଯୋଉଟା ପାଇଁ ଆସିଲା ଆତ୍ମାଶ୍ରୟ ଯାହା ଆତ୍ମାକୁ ଅଧିକାର କରି ରହିଛି ତାକୁ କୁହାଯାଏ ଆତ୍ମାଶ୍ରୟ। ଯାହା ଆଧ୍ୟାତ୍ମିକ ଏଠାରେ ଆତ୍ମା ବୋଇଲେ ଜୀବାତ୍ମା ନୁହେଁ ପରମାତ୍ମା ପରାତ୍ପର ପରମେଶ୍ୱର। ଏଠାରେ ଆତ୍ମା ବୋଇଲେ ଜୀବାତ୍ମା ନୁହେଁ ହଉଛି ପରମେଶ୍ୱର। ଆଧ୍ୟାତ୍ମିକ ଶବ୍ଦକୁ ଯେ ଯେଉଁ ପ୍ରକାର ଅର୍ଥ କରନ୍ତୁ ନା କାହିଁକି ଗୀତର ଦଶମ ଅଧ୍ୟାୟରେ କୃଷ୍ଣ ଆପଣଙ୍କୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଛନ୍ତି ସେଥିରୁ ଆଧ୍ୟାତ୍ମିକ ଅର୍ଥ ପରମାତ୍ମା ସ୍ୱୟଂ ସ୍ପଷ୍ଟ ପ୍ରମାଣିତ ହେଉଅଛି। ମୁଁ ଆଧ୍ୟାତ୍ମିକ ଶବ୍ଦଟିକୁ ଏହି ଶେଷୋକ୍ତ ଅର୍ଥରେ ବ୍ୟବହାର କରି ଏହି ଦୃଷ୍ଟିରୁ ଆଧ୍ୟାତ୍ମିକ ଭିତ୍ତି ଅର୍ଥ କହିବାକୁ ଯାଉଛି। ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱରେ ବିଶ୍ୱାସ। ଏହି ବିଶ୍ୱାସ ବଳରେ ଉପନିଷଦ କହେ ଜଗତ ଚରାଚର ଯାହା କିଛି ବିଦ୍ୟମାନ ନାହିଁ ସେ ସମସ୍ତରେ ହିଁ ପରାତ୍ପର ପରମେଶ୍ୱରଙ୍କ କର୍ତ୍ତୃତ୍ୱ ପରିବ୍ୟାପ୍ତ ରହିଅଛି। ସୁତରାଂ ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ ବିଶ୍ୱ ବ୍ରହ୍ମାଣ୍ଡ ଆଧ୍ୟାତ୍ମିକ ବିଶ୍ୱ ବ୍ରହ୍ମାଣ୍ଡ ଓ ତତ୍ରସ୍ଥ ଯାବତୀୟ ବସ୍ତୁ ପ୍ରକ୍ରିୟାର ମୂଳରେ ଏହି ସର୍ବବ୍ୟାପୀ ଐଶୀ ଶକ୍ତିର ସତ୍ୟ ଓ କାର୍ଯ୍ୟକାରିତା ରହିଅଛି। ଏହି ବିଶ୍ୱାସ ପୁରାଣ ପ୍ରସିଦ୍ଧ ଭାରତ ଭୂମି ବିଶେଷତଃ ଆର୍ଯ୍ୟମାନଙ୍କର ଅଧିଷ୍ଠାନ ହେବା ଦିନଠାରୁ ମାନବର ଜୀବନ ତଥା ବିଶ୍ୱର ସମସ୍ୟାମାନଙ୍କର ସମାଧାନର ଯତ୍ନ କରି ଆସିଅଛି। ଆଦ୍ୟରୁ ସୃଷ୍ଟି ଯେତେବେଳେ ପୂର୍ଣ୍ଣତ୍ରୟ ସରସ୍ୱତୀ କୂଳରେ ପ୍ରକୃତିର ବିଡ଼ାଳନା ଓ ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସଂଦର୍ଶନ କଲେ ସେବେଳେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତି ସମୂହ ବାହାରି ପଡ଼ିଥିଲା ସେଗୁଡ଼ିକ ବେଦ ରୂପରେ ଭାରତର ପ୍ରାଣକୁ ନାନା ଭାବରେ ପ୍ରଭାବିତ କରିଅଛି। ବେଦ ଶ୍ରେଣୀ ବିଭାଗ କରି ବ୍ୟାସ ମହର୍ଷି ସେଥିରେ ନିହିତ ଥିବା ସୃଷ୍ଟି ପ୍ରକ୍ରିୟାର ମହତ୍ତ୍ୱ ଓ ମାହାତ୍ମ୍ୟ ଏବଂ ଜୀବନ ବିଷୟକ ତଥ୍ୟ ପୁରାଣ ପ୍ରକାଶ କରି ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଭାବରେ ଭାବମୟ କରିବାକୁ ଯାଇଅଛନ୍ତି। ଏହି ବେଦାନ୍ତ ଓ ଉକ୍ତ ଉଦ୍ଦେଶ୍ୟରେ ରଚିତ ଶ୍ରୁତି ପ୍ରଭୃତି ଅନ୍ୟାନ୍ୟ ଶାସ୍ତ୍ରମାନ ପାଠ କଲେ ଏହାର ସତ୍ୟତା ଉପଲବ୍ଧ ହେବ। ଏହି ଭିତ୍ତିରେ ଗଢ଼ାଯାଇଥିବା ନୀତି ଏବଂ ନିୟମମାନ ଭାରତୀୟ ଜୀବନର ସହଜ ସକଳ ଦିଗର ବିକାଶକୁ ସାଧନ କରିବା ପାଇଁ ଉଦ୍ଦିଷ୍ଟ। ସମାଜରେ ଏପରି କୌଣସି ବିଭାଗ ନାହିଁ ଯାହାକି ଏହି ଆଧ୍ୟାତ୍ମିକ ଭିତ୍ତିରୁ ବିଚ୍ଛିନ୍ନ। ପ୍ରାଚୀନ ଭାରତର ଜ୍ଞାନ କ୍ଷେତ୍ର ପ୍ରତି ଦୃଷ୍ଟି ଦିଅନ୍ତୁ ଦେଖିବେ କଣ ହେଇଛି ନା ପ୍ରାଚୀନ ଭାରତର ଜ୍ଞାନ କ୍ଷେତ୍ର ପ୍ରତି ଦୃଷ୍ଟି ଦେଲେ କଣ ଦେଖିବେ ନା ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ସାଧାରଣତଃ ଗ୍ରନ୍ଥକାରମାନେ ଆରମ୍ଭରୁ ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। କରିଛନ୍ତି ଗ୍ରନ୍ଥକାରମାନେ କଣ କରିଛନ୍ତି ନା ପ୍ରଥମରୁ ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। ଯେତେବେଳେ ଆମେ ଭାରତର ଜ୍ଞାନ କ୍ଷେତ୍ର ପ୍ରତି ଦୃଷ୍ଟି ଦେବା ପ୍ରାଚ୍ୟ ଜ୍ଞାନ କ୍ଷେତ୍ର ପ୍ରତି ଦୃଷ୍ଟି ଦେବା ସେତେବେଳେ କଣ ଗ୍ରନ୍ଥ ରଚନା ଓ ଗ୍ରନ୍ଥ
ସମାପ୍ତି ସାଧାରଣ ଗ୍ରନ୍ଥର ଆରମ୍ଭ ସେ ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। ବେଦ ଉପନିଷଦ ମାନଙ୍କର ସର୍ବପ୍ରଥମେ ବ୍ରହ୍ମ ଆସନ କରିସାରି ଋଷିମାନେ ଶିଷ୍ୟବର୍ଗଙ୍କ ସହ ଆଲୋଚନା ପ୍ରଭୁକ୍ତି ହୋଇଅଛନ୍ତି। ବ୍ରହ୍ମଙ୍କୁ ଧ୍ୟାନ କରି ମନ ଶାନ୍ତି ଓ ଶୁଦ୍ଧି ଆଣିବା ପାଇଁ ଆଲୋଚନାର ଆରମ୍ଭ ଈଶ୍ୱର ସ୍ତୁତି ପ୍ରାର୍ଥନାର ଆବଶ୍ୟକ ଅଛି। ଅଧ୍ୟୟନ କ୍ଷେତ୍ରରେ ଅଧିକାରୀଙ୍କ ଶିଷ୍ୟର ପ୍ରଧାନ ସାଧନା। ତେଣୁ ଗୁରୁକୁଳରେ ଅରୁଣଙ୍କ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁଙ୍କ ନାନା ପରୀକ୍ଷାର ଅଧ୍ୟୟନ ହୋଇଥାନ୍ତି। ଗୁରୁଙ୍କର ସଦୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ହିଁ ଉପଯୁକ୍ତ ବିବେଚିତ ହୁଅନ୍ତି। ବ୍ରହ୍ମଶକ୍ତି ଏହି ବିଶ୍ୱାସରେ ଚାଳିତ ହୋଇ ଭାରତୀୟ ବାଗ୍ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରି ଆସିଛି। ଏହି ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବେଦର ପୁରାଣ ପରମ୍ପରା ସୃଷ୍ଟି କରିଥିଲେ ଏବଂ ବ୍ରହ୍ମା ସନତ କୁମାରଙ୍କୁ ଜ୍ଞାନ ଦାନ କରିଥିଲେ। ବେଦାନ୍ତ ଦର୍ଶନ ଭାରତରେ ପ୍ରଚଳିତ ଅନନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ପ୍ରତିପାଦିତ କରିଅଛି। ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ଈଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପ ବିଦ୍ୱାନ ବିଷୟର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାର ପ୍ରକାଶମାନ ସୂତ୍ର ଏ ବିଷୟ ଭୌତିକ ଅଣୁ ପରିମାଣର ଅନିୟମିତ ଚାଳନା ବା ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ। ସର୍ବଭୂତରେ ଅନ୍ତର୍ଯ୍ୟାମୀ ରୂପେ କରନ୍ତା ଆତ୍ମଶକ୍ତି ସମଗ୍ର ଜଗତକୁ ଚାଳିତ କରୁଅଛି। ଏହି ବ୍ରହ୍ମ ଆତ୍ମଶକ୍ତିର ସ୍ୱରୂପ ତାହା ସହିତ ଜୀବାତ୍ମା ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷର ପ୍ରକୃଷ୍ଟ ପନ୍ଥା। ଏହିଭଳି ପ୍ରଭୁ ଯୁଣି ମତେ ଲାଗିଛି ହଁ ଏଇ ପ୍ରାଣୀ ସେଇ ଉଭୟ ବୁଝି ସୁତରାଂ ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭ ଉପାୟ। ଏହା ଛଡ଼ା ଜ୍ୟୋତିର୍ବିଜ୍ଞାନ ଆୟୁର୍ବେଦ ପ୍ରଭୃତି ଶାସ୍ତ୍ରମାନେ ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ରଚିତ। ଆଧ୍ୟାତ୍ମିକ ଭିତ୍ତି ଉପରେ କଣ ରଚିତ ଥିଲା ନା ଜ୍ୟୋତିର୍ବିଜ୍ଞାନ ଆୟୁର୍ବେଦ ପ୍ରଭୃତି। ଦିବସଟା ମନୀଷୀମାନଙ୍କର ଆତ୍ମଶକ୍ତି ଏତେ ବଳିଷ୍ଠ ଉଦ୍ଦୀପକ ଥିଲା ଯେ ସେମାନେ ସୁଜ୍ଞା ବା ପ୍ରତ୍ୟକ୍ଷ ବଳରେ ପ୍ରକୃତିର ଜଟିଳ ପ୍ରକ୍ରିୟା ଭିତରେ ପ୍ରବେଶ କରିପାରୁଥିଲେ। କିନ୍ତୁ ସେମାନଙ୍କର ଏହି ଆତ୍ମଶକ୍ତି ଓ ଆତ୍ମପ୍ରତ୍ୟକ୍ଷ ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଏବଂ ଦଳବଦ୍ଧ ଆଧ୍ୟାତ୍ମିକ ଜୀବନ କୃତିବୟ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଦେବ ମନ୍ଦିରମାନଙ୍କରେ କଳାର ଉପନ୍ୟାସ କେବଳ ଦେବଶକ୍ତିର ମହ ପ୍ରତିପାଦନ ସକାଶେ ଅଭିପ୍ରେତ ବୋଲି ମନେ ହୁଏ। ଯେଉଁ ଦେଖ କାରୁକାର୍ଯ୍ୟ ବିମର୍ତ୍ତ ସୁରମ୍ୟ ମନ୍ଦିର ମଧ୍ୟରେ ଦେବଶକ୍ତିର ପ୍ରତିଷ୍ଠା ଓ ଆରାଧନା ଭାରତୀୟ ପ୍ରାଣକୁ ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଟାଣିବା ପାଇଁ ଉଦ୍ଦିଷ୍ଟ। ଭାରତ ସର୍ବଦା ସତ୍ୟ ଶିବ ସୁନ୍ଦରର ଉପାସକ। ଏହି ତ୍ରିବିଧ ଆଦର୍ଶକୁ ବିଶ୍ୱ କାରଣର ବିଭିନ୍ନ ବିଭାଗ ରୂପ ଧରି ପ୍ରାଚୀନ ଭାରତ ତାହାର ସମାଜ ରାଜନୀତି ଓ ନୈତିକ ଜୀବନ ଗଢ଼ି ଆସିଅଛି। ଭାରତୀୟ ସମାଜର ବିଭିନ୍ନ କ୍ଷେତ୍ର ଆଧ୍ୟାତ୍ମିକ ଦୃଷ୍ଟି ପରି ରହିଅଛି। ଶାସ୍ତ୍ରମାନଙ୍କର ଉକ୍ତିଗୁଡ଼ିକ ଏହାର ଗଣ୍ଡି ମନୁ ପରାଶର ଆଦି ମହର୍ଷିମାନଙ୍କ ଶ୍ରୁତି ଶାସ୍ତ୍ରମାନଙ୍କରେ ସାମାଜିକ ପାରିବାରିକ ଓ ବ୍ୟକ୍ତିଗତ ଜୀବନର ପରିଚାଳନା ନିମିତ୍ତ ଯେଉଁ ବିଧି ବିଧାନମାନ ରହିଅଛି ସେଗୁଡ଼ିକ ଆଧୁନିକ ଯୁଗର ସମାଜତବିଦମାନଙ୍କ ଦୃଷ୍ଟିରେ ଛାଇ କାହିଁକି ଆଧ୍ୟାତ୍ମିକ ଭିତ୍ତିରେ ହିଁ ପ୍ରତିଷ୍ଠିତ। ଗର୍ଭାଧାନଠାରୁ ଆରମ୍ଭ କରି ଭାରତୀୟ ଜୀବନ ଏହି ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇ ଆସିଅଛି। ପ୍ରାଚୀନ ଭାରତରେ ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକ ମୂଳତନ୍ତ୍ର ରୂପେ ବିଦ୍ୟମାନ। ଧନ ଜନ ଗପଲକ୍ଷ୍ମୀ ସବୁଥିରେ ହିଁ ଦେଖାଯାଏ। ଏକ ଆଧ୍ୟାତ୍ମିକ ପ୍ରଭାବ ଜୀବନର ସକଳ ବସ୍ତୁ ଜୀବନରେ ଓ ମରଣରେ ସର୍ବଦା ଆଧ୍ୟାତ୍ମିକ ଦୃଷ୍ଟିକୋଣ। ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନେଇ ଭୋଗବିଳାସ ନୁହେଁ। ଜୀବନର ଲକ୍ଷ୍ୟ କଣ? ଜୀବନର ଲକ୍ଷ୍ୟ ହେଉଛି କଣ? ଇନ୍ଦ୍ରିୟ ସୁଖ ନେଇ ଭୋଗବିଳାସ ନୁହେଁ, କେବଳ ଇନ୍ଦ୍ରିୟ ସଂଯମ, କର୍ତ୍ତବ୍ୟ ସାଧନ ଓ ଜୀବନୋକ୍ତି ଛଳରେ ଓ ମନକୁ ଦମନ କରି ଆତ୍ମଶୁଦ୍ଧି ଫଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମା ଗତି କରିବାକୁ ସଚେଷ୍ଟ ଥିଲା। ତାହାର ମନ୍ତ୍ର ଥିଲା ସର୍ବଧର୍ମାନ୍ ପରିତ୍ୟଜ୍ୟ
ମାର୍ମେକମ୍ ସରମ୍ ବ୍ରଜ। ତାର ମାତ୍ରା କଣ ଥିଲା? ବୁଝିଲେ ସେ ଏହି ମନ୍ତ୍ର ଥିଲା। ଏଠାରେ ହିଁ ଏହି ଆତ୍ମ ସମର୍ପଣରେ ହିଁ ମାନବ ନୈତିକ ଜୀବନ ଧାରା ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାର ଭ୍ରମଣ ବିନିମୟ ମାନବର କର୍ମକ୍ଷେତ୍ର ପ୍ରତି ଜ୍ଞାନର ସହଯୋଗ ପରିଚାଳିତ କର୍ମଭକ୍ତି ସମନ୍ୱିତ ଜ୍ଞାନ ସାଧକ ହେଲେ ଅକର୍ମ ପରିଣତ ହୁଏ। ସୁତରାଂ ମାନବର କର୍ମକ୍ଷେତ୍ର ତାର ନୈତିକ ଜୀବନ ସୁତରାଂ ମାନବର କର୍ମକ୍ଷେତ୍ର ତାହାର ନୈତିକ ଜୀବନ ଶାସକ ବିଧିବିଧାନର ବଶବ ତେଣୁ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ। ବୁଝିଲେ ରାଜନୀତି କ୍ଷେତ୍ରରେ ମଧ୍ୟ ଏହି ଆଧ୍ୟାତ୍ମିକତା ମୂଳ ଭିତ୍ତି ରୂପେ କାର୍ଯ୍ୟ କରି ଆସିଛି। ଭାରତର ରାଷ୍ଟ୍ର ଧର୍ମ ଭିତ୍ତି ଉପରେ ପ୍ରତିଷ୍ଠିତ ଥିଲା। ମନୁଙ୍କର ଭକ୍ତି ମହତି ଦେବତା ହିସ୍ୟାମ୍ ରୂପେଣ ନିଷ୍ପତ୍ତି ଭାରତର ଶାସନ ପ୍ରଣାଳୀର ମୂଳରେ ନିହିତ। ମନୁଙ୍କର ଭକ୍ତି କଣ ଥିଲା? ମନୁଙ୍କର ଭକ୍ତି ମନୁଙ୍କର ଭକ୍ତି କଣ ଥିଲା? ମନୁଙ୍କର ମହର୍ଷି ମନୁଙ୍କର ଉକ୍ତି କଣ ଥିଲା? ମହରି ଦେବତା ହିସ୍ୟାମ୍ ରୂପେଣ ନିଷ୍ପତ୍ତି ଭାରତ ଶାସନ ପ୍ରଣାଳୀର ମୂଳରେ ନିହିତ। ରାଜା ରାଷ୍ଟ୍ର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା ସ୍ୱରୂପ ଉତ୍ତର ରାଜା ପ୍ରଜା ସମ୍ବନ୍ଧ ଏହି ଆଧ୍ୟାତ୍ମିକ ଉପରେ ପ୍ରତିଷ୍ଠିତ ରାଜର୍ଷି ଜନକ ପ୍ରାଚୀନ ଭାରତର ରାଜା ଥିଲେ। ବୃହଦାରଣ୍ୟକ ଉପନିଷଦର ଜନକ ଯାଜ୍ଞବଲ୍କ୍ୟ ସମ୍ବାଦରୁ ଏହାର ପ୍ରମାଣ ମିଳିଲା। କେଉଁ ସମ୍ବାଦ? କେଉଁ ସମ୍ବାଦ? ଜନକ ଯାଜ୍ଞବଲ୍କ୍ୟ। ଯାଜ୍ଞବଲ୍କ୍ୟ ସମ୍ବାଦରୁ ଏହାର ପ୍ରମାଣ ମିଳେ। ସହସ୍ର ଗାଭୀଙ୍କୁ ସ୍ୱର୍ଣ୍ଣ ମଣ୍ଡିତ କରି ଆଧ୍ୟାତ୍ମ ବିଦ୍ୟା ବିଶାରଦ ତଥା ବ୍ରହ୍ମର୍ଷି ଋଷିଙ୍କୁ ଉପହାର ଦେବା ରାଜ୍ୟ ଶକ୍ତିର ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚା ପ୍ରତି ଭକ୍ତି ଓ ଶ୍ରଦ୍ଧା ଜ୍ୱଳନ୍ତ ଉଦାହରଣ। ଠିକ ଅଛି। PDF ନିଜେ ପଢି ନେବେ। ଆଲୋଚ୍ୟ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ଏକ ବହୁ ପଠିତ ଆଦୃତ ରଚନା। ପଢୁଛି ବୁଝିଲେ। ଆଲୋଚ୍ୟ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି ଏକ ବହୁ ପଠିତ ଓ ଆଦୃତ ରଚନା। ଲେଖକ ଏତେ ଆଧ୍ୟାତ୍ମିକ ରସଜ୍ଞ ନିର୍ଣ୍ଣୟ କରିବା ସହିତ ଏହା ଭିତ୍ତିଭୂମିର କିଭଳି ଜୀବନ ସୁମାର୍ଗରେ ପରିଚାଳିତ ହୋଇପାରିବ ତାହା ଯଥାର୍ଥ ଭାବରେ ବିଶ୍ଳେଷଣ କରିଛନ୍ତି। ଆତ୍ମାକୁ ଯାହା ଅଧିକାର କରିଛି ବା ଆଶା କରିଛି ତାହା ହିଁ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କଣ? ଆତ୍ମାକୁ ଯାହା ଅଧିକାର କରିଛି ବା ଆଶା କରିଛି ତାହା ହିଁ ହେଉଛି ଆଧ୍ୟାତ୍ମିକତା। ଏହି ଆତ୍ମା ଜୀବାତ୍ମା ନୁହେଁ, ପରମାତ୍ମା। ଏହି ଆତ୍ମା କଣ? ଏହି ଆତ୍ମା ଜୀବାତ୍ମା ନୁହେଁ, ଏହା ହେଉଛି ପରମାତ୍ମା। ପରମେଶ୍ୱରଙ୍କ ଉପସ୍ଥିତି ଅନୁଭବ କରିବା ଆଧ୍ୟାତ୍ମିକ ଭାବନାର ମୌଳିକ ବିଶେଷତ୍ୱ। ଆଧ୍ୟାତ୍ମିକ ଭାବନାର ମୌଳିକ ବିଶେଷତ୍ୱ କଣ? ପରାତ୍ପର ପରମେଶ୍ୱରଙ୍କ ଉପସ୍ଥିତି ଅନୁଭବ
କରିବା ହେଉଛି ମୌଳିକ ବିଶେଷ ଆଧ୍ୟାତ୍ମିକ ଭାବନା। ଭାରତୀୟ ଦର୍ଶନରେ ଏହାର ଗୁରୁତ୍ୱ କାଳେ ଉପଲବ୍ଧ ହୋଇ ଆସିଛି। ବେଦ, ବେଦାନ୍ତ, ପୁରାଣ, ଧର୍ମଶାସ୍ତ୍ର, ଅନ୍ୟାନ୍ୟ ଦର୍ଶନ ଶାସ୍ତ୍ର ଆଧ୍ୟାତ୍ମିକର ଯେଉଁ ନିରବଚ୍ଛିନ୍ନ ଯୋଗଦାନ କରାଯାଇଛି, ତାହାର ଭିତ୍ତି ଦୃଢ଼ୀଭୂତ ହେବା ବାଞ୍ଛନୀୟ। ପ୍ରାଚୀନ କାଳରେ ଜୀବନର ସକଳ କ୍ଷେତ୍ରରେ ଆଧ୍ୟାତ୍ମିକତାର ଉପଯୋଗ ହେଉଥିଲା। ଜ୍ଞାନ ଚର୍ଚ୍ଚା, ଗ୍ରନ୍ଥ ରଚନା, କଳା, ନୈପୁଣ୍ୟ, ରାଜନୀତି, ଦୈନନ୍ଦିନ ଜୀବନଚର୍ଯ୍ୟା ପ୍ରତି କ୍ଷେତ୍ରରେ ଆଧ୍ୟାତ୍ମିକତାର ମହକ ବାରି ହୋଇ ପଡୁଥିଲା। ସମ୍ପ୍ରତି ମନୁଷ୍ୟ ଜଡ଼ବାଦ ପ୍ରଭାବ ଏହି ମହାଙ୍କ ପ୍ରତୀତି ଠାରୁ ଦୂରେଇ ଯିବା ବହୁ ଦୁର୍ଗତିର ସମ୍ମୁଖୀନ ହେଉଛି। ପ୍ରାଚୀନ ଭାରତରେ ଆଧ୍ୟାତ୍ମିକ ଦୃଷ୍ଟି ପୁନର୍ବାର ଆପଣାର କରିପାରିଲେ ସକଳ ସଙ୍କଟ ଦୂର ହେବ ବୋଲି ଲେଖକ ଯେଉଁ ବିଶ୍ୱାସ ଉପସ୍ଥାପନ କରିଛନ୍ତି, ତାର ଯଥାର୍ଥ ମନେ ହୁଏ। ଦେଖିଲେ ବେଦାନ୍ତ ଅର୍ଥ କଣ ନା ଉପନିଷଦ, ସାଂଖ୍ୟ ଦର୍ଶନର ଅର୍ଥ ହେଉଛି କପଟମୁନି, ବୃତ୍ତ ଦର୍ଶନ ଶାସ୍ତ୍ର, ବ୍ୟାପାରର ଅର୍ଥ ହେଉଛି କ୍ରିୟା ବା ଘଟଣା, ତତ୍ତ୍ୱର ଅର୍ଥ ହେଉଛି ସେଠାକାର। ପଢିଥିବେ। ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ଦୁଃଖ କେତେ ଶ୍ରେଣୀ ବିଭକ୍ତ କରାଯାଇଛି? କେତେ ଶ୍ରେଣୀ ବିଭକ୍ତ କରାଯାଇଛି ବୋଲେ 3 ଶ୍ରେଣୀ ବିଭକ୍ତ କରାଯାଇଛି। କ୍ୱେଶ୍ଚିନ୍ ଆନ୍ସର କ୍ୱେଶ୍ଚିନ୍ ଗୁଡାକ ଆମର ଆଧ୍ୟାତ୍ମିକ ଭିତ୍ତି ପାଠଟା ସମାପ୍ତ ହୋଇଛି। ଯଦି ବୁଝୁନି ତାହେଲେ ପୁଣି ଯୋଉଠି ସେ ପଢ଼େଇ ପାରିବି। କମେଣ୍ଟରେ କୁହନ୍ତୁ। ଜୟ ଜଗନ୍ନାଥ।